ଗଞ୍ଜାମରେ ଗ୍ରାସିମ୍ କମ୍ପାନୀର ମନମାନି। କମ୍ପାନୀ ପାଇଁ ଏବେ ବିପଦରେ ଅନେକ ନଈକୁଳିଆ ଗାଁ। ପ୍ରକଳ୍ପ ନାଁରେ ଋଷିକୁଲିଆ ନଦୀବନ୍ଧରେ ଦିଆଯାଇଥିବା ପଥରବନ୍ଧ ଭାଙ୍ଗିଦେଲା କମ୍ପାନୀ। ବିପଦରେ କଲ୍ୟାଣପୁର କଇଁଛପୁର ଗାଁ ସମେତ ପୁରା ଗଞ୍ଜାମ ସହର। ସେପଟେ ଋଷିକୁଲିଆ ନଦୀରୁ କମ୍ପାନୀ ପାଣି ଶୋଷି ଚାଲିଥିବା ଅଭିଯୋଗ। ଲଗାଣ ବର୍ଷା ଯୋଗୁଁ ଗାଁଗୁଡ଼ିକରେ ବନ୍ୟାପାଣି ପଶିବା ସହ ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ସେପଟେ ଲୋକଙ୍କ ଅଭିଯୋଗ ନା ଜନଶୁଣାଣି ନା ପଲିସଭା। ମନ ଇଚ୍ଛା ଋଷିକୁଲିଆ ନଦୀରୁ ପାଣି ଶୋଷୁଛି ଗ୍ରାସିମ୍ କମ୍ପାନୀ, ଯାହାଦ୍ୱାରା ନିକଟ ଗାଁଗୁଡ଼ିକରେ ପାଣିର ଅଭାବ ଦେଖାଦେଇଥିବା ବେଳେ ହେକ୍ଟର ହେକ୍ଟର କାଜୁ ଜଙ୍ଗଲଗୁଡ଼ିକ ପାଣି ଅଭାବରୁ ନଷ୍ଟ ହେବାକୁ ବସିଛି। ଆଜ୍ଞା, ବଡ଼ ଦୁଃଖର କଥା ଯେ ପଞ୍ଚାୟତରେ କୌଣସି ପ୍ରକାର ଜନଶୁଣାଣି ନାହିଁ କି ଏରିଗେସନକୁ ନାହିଁ, କାହାକୁ ନ କହି ଯେଉଁଟା ବର୍ତ୍ତମାନ ଆମେ ଯେଉଁ ବନ୍ୟା ଜଳରେ ଯେତେବେଳେ ବର୍ଷା ଦିନ ଆସୁଛି ଲୋକମାନେ ଭୟଭୀତ ରହୁଛନ୍ତି, ଯାହାକି ବନ୍ୟା ଜଳ ବର୍ଷା ଦିନ ଆସିଲେ ଆମର ଗଞ୍ଜାଠୁ ଆରମ୍ଭ କରିକିନା କାଇଁଚିପୁର ପଞ୍ଚାୟତ ଗଞ୍ଜା ନେଇ ସବୁଯାକ ପାଇଁ ବହୁତ ବିପଦୀ। ସାର୍, ଯେଉଁ ଅବସ୍ଥା କରିଛି ବର୍ତ୍ତମାନ ଗ୍ରାସିମ୍, କୌଣସି ଲୋକ ଅବଗତ ନାହିଁ, ଜଣାଶୁଣା ନାହିଁ, ମନୁଷ୍ୟ ସେ ଯେଉଁ କାମ କରି ଚାଲିଛି ଏଇଟା ଭବିଷ୍ୟତରେ ଆମର ପଞ୍ଚାୟତବାସୀଙ୍କ ପାଇଁ ଅସୁବିଧା। ସେ ପଥର ଖୋଳିକିରି ମନୁଷ୍ୟ ସେ କାମ କରି ସେଥିପାଇଁ ସାର୍ ଆମ ଗ୍ରାମବାସୀ ସବୁ ଏ କମ୍ପାନୀକୁ ପାଣି ବନ୍ଦ କରିବା ପାଇଁ ଆମେ ସବୁ ଏ ଯେଉଁ ବାଲି କୁଦରା ଥିଲା ସେ ବାଲି କୁଦରା କାଢ଼ି ନେଇଛି ପ୍ଲସ୍ ପଥରଟା ସେପଟେ ଋଷିକୁଲିଆରୁ ପାଣି ନେଇ କମ୍ପାନୀ କାର୍ଯ୍ୟ କରୁଥିବା ବେଳେ ଏବେ ନଈକୁଳିଆ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବା ବେଳେ ହେକ୍ଟର ହେକ୍ଟର କାଜୁ ଚାଷ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଏନେଇ ପଞ୍ଚାୟତବାସୀ ଗଞ୍ଜାମ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗ୍ରାସିମ୍ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ନିଜ ଭୁଲ ସ୍ୱୀକାର କରିଥିବା ବେଳେ ପ୍ରକଳ୍ପ କାମ ବନ୍ଦ କରାଯାଇଛି। ସେପଟେ ଏହି ଘଟଣା ପରେ ଉପଜିଲ୍ଲାପାଳ ଗ୍ରାସିମ୍ କମ୍ପାନୀକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆମର ଯେଉଁ ଗ୍ରାସିମ୍ କମ୍ପାନୀ ଆମର ଯେଉଁ ଏଇଠୁ ପାଣି ନେଉଛି, ଆମର ଆଡ଼ିବନ୍ଧ ଯେଉଁ ଆମର ପଥର ପଡ଼ିଥିଲା ସେଇଟା ଭାଙ୍ଗିକି ସବୁ ନଷ୍ଟ କରିଦେଇଛି ଇଆଡ଼େ ସିଆଡ଼େ। ସେଥିପାଇଁ ଆମେ ଗ୍ରାମବାସୀ ସବୁ ଏକତ୍ର ହୋଇକି ସେଇଟା ବନ୍ଦ କରିବାକୁ ଆମେ ସ୍ଥିର କରୁଛୁ। ଗ୍ରାସିମ୍ କମ୍ପାନୀ ଆସି ଆମର ଏଠି ଯେଉଁ ମନୀଷା କାମ କରୁଛି ତାକୁ ବାରମ୍ବାର ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସିଏ ଆସି ଆମର ଏଇ ଜାଗାରେ ନଥିବା ବୋର୍ କି ନଦୀ ସାଇଡ଼୍ ଆମର ଯେଉଁ ଖୋଳି ଦେଉଛି, ଆମର ପଥର ବାଜ ଯେଉଁ ଅଛି ସେଇଟା ଖୋଳି ଦେଇଛି କହିଲା ପରେ ମଧ୍ୟ ସିଏ ମନ ମନେ ଏମିତି କରୁଛି କି ମାନେ କହୁଛି ଆମେ ଏଠୁ ଆଣିଛୁ, ଆମର ତହସିଲଦାର ପରେ ପରମିଶନ ଆଣିଛୁ, ଆମର ଇରିଗେସନ୍ ପରେ ପରମିଶନ, ଯେଉଁଟା ପାଇଁ କି ଯଥାଶୀଘ୍ର ଏହାର ଯଦି ପୂରଣ ହେବ ଆମେ ତାହେଲେ ଏଠି ଆମେ ଉପକୃତ ହେବୁ। କାହା ନିର୍ଦ୍ଦେଶରେ କମ୍ପାନୀ ଏପରି ମନମୁଖୀ କାର୍ଯ୍ୟ କରୁଛି ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନା ଜନଶୁଣାଣି ନା ପଲିସଭା, ନିଜ ମନ ଇଚ୍ଛା ଋଷିକୁଲିଆ ନଦୀରୁ ପାଣି ଶୋଷୁଛି ଗ୍ରାସିମ୍ ଇଣ୍ଡଷ୍ଟ୍ରି କମ୍ପାନୀ, ଆଉ ଏବେ ପ୍ରକଳ୍ପ ନାଁରେ ନଦୀବନ୍ଧ ଏବଂ ପଥରବନ୍ଧ ଭାଙ୍ଗିଦେଲା କମ୍ପାନୀ। ଏବେ ବିପଦରେ କଲ୍ୟାଣପୁର ସମେତ ଗଞ୍ଜାମ ଏନ୍ଏସିର ଅନେକ ଗାଁ। ଯଦି ବେଳ ଥାଉଥାଉ ବାଳନ ବାନ୍ଧା ଯାଇ କିଛି ପଦକ୍ଷେପ ନ ଯାଏ ତାହେଲେ ଅନେକ ଗାଁ ଏବେ ଋଷିକୁଲିଆ ନଦୀରେ ଲୀନ ହୋଇଯିବା ଥୟ। ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।